ଗାଇବା କହିବା ଏବଂ ଆନନ୍ଦ ଭିତରେ ହଜିଯିବା ପାଇଁ ଏ ରଥଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ଆନନ୍ଦ ଭଗବାନ ହେଉଥିବେ। ଆମେ ଅନ୍ୟତମ ଗଣିତ ନୟାଗଡ଼ ସଂସ୍କୃତ ଭୂଷଣ ସାହିତ୍ୟ କଳାହାଣ୍ଡି ପୋଷା ଓଡ଼ିଶା ଭାଷା ଯାଜପୁରିଆ ଭାଇ ଅଦ୍ଭୁତ ଗାଈ ଆଠଗଡ଼ ଦହି ଭୁବନେଶ୍ୱର ଖଇ ବରହମପୁର ଚତୁର୍ଥାବତୀ ବାଙ୍ଗଲା ପଞ୍ଚମନରୁ ସୁବର୍ଣ୍ଣପୁର ସୁରତଳ ପାଇବ ଭେଟ ଏବେ ମାୟାକୁ କାଟ ଆମେ ଗୁରୁଙ୍କୁ ସେବା କରି ଶିବଙ୍କୁ ଭଜୁଛେ। ଏ ହେଉଛି ଆମ ପରମ୍ପରା, ଏ ହେଉଛି ଆମର କାର୍ଯ୍ୟରେ ସମସ୍ତେ ଭାଗ ନେବା ପାଇଁ ଏବଂ ସୁନ୍ଦର ଭାବେ ଘଣ୍ଟା ଘଣ୍ଟା ଫଳ କଟର ତାଳରେ ଉଦମ ନଷ୍ଟ କରି ଭକ୍ତମାନେ ପାଠଟି ଆଣୁଛନ୍ତି। ଠାକୁରାଜଙ୍କୁ ଏବେ ସେବା କାର୍ଯ୍ୟ କରାଯିବ। ତେଣୁ ରଥ ବନ୍ଦାପନା ପରେ ସେଟା ପରା କାର୍ଯ୍ୟ ତାପରେ ରଥ ଆରମ୍ଭ ହେବ। ଏବେ ପ୍ରଥମେ ତାଳଧ୍ୱଜ ରଥର ସେରା ପହରା କାର୍ଯ୍ୟ ସମାପନ କରିବା ପାଇଁ ଠାକୁର ରାଜା ଯିଏ ଅଛନ୍ତି ସିଏ ରଥରେ ନତମସ୍ତକ ପୂର୍ବକ ରଥାରୋହଣ କରୁଛନ୍ତି। ସମସ୍ତେ ବୋଲନ୍ତୁ ବୋଲ ଆନନ୍ଦ ଏ ଜଗନ୍ନାଥଙ୍କର ଆଦ୍ୟ ସେବକ ନିଜକୁ ନିମ୍ନ ଭାବ ପ୍ରକାଶ କରି ରଥରେ ଛେରା ପହରା କାର୍ଯ୍ୟ କରିଛନ୍ତି, ଝାଡୁ ଦେଇଥାନ୍ତି, ସୁବର୍ଣ୍ଣ ଝାଡୁ ଦେଇଛନ୍ତି। ସମସ୍ତେ ବୋଲନ୍ତୁ ବୋଲ ଆନନ୍ଦ ଆଜି ସେଇ ସୁଦିନରେ ଆମେ ଦର୍ଶନ କରୁଛେ ଯେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅପେକ୍ଷା କରିଛନ୍ତି ବଳଦେବଙ୍କ ରଥରେ ଛେରା ପହରା କାର୍ଯ୍ୟ କରୁଛନ୍ତି। ଠାକୁର ରାଜା ନିଜକୁ ସେ କେବେ ବଡ ମଣୁ ନାହାନ୍ତି, ଯଦିଓ ସେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଆଦ୍ୟ ସେବକ, ସେଇ ସେବକ ସେବା କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଏ ପ୍ରଥମ କାର୍ଯ୍ୟ ହେଉଛି ପହଁରିବା କାର୍ଯ୍ୟ। ଝାଡୁ ନେଇ ବିଶ୍ୱାସ କରିବା ଆମେ ଆମେ ଯାହାକୁ ଗଜପତି କହୁ ସେ କି ନବପତି କର୍ଣ୍ଣାଟ ଅର୍ଜୁନ ପରାକ୍ରମର ଦଣ୍ଡଧାରୀ ନିଜେ ଗଜପତି ମହାରାଜ ଏଠି ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ। ଆମ୍ଭେ ଯାହାକୁ ବା ଏଇ ଜନଜଗତ ବା ଏ ମାନବ ଜଗତ ଯେଉଁ ଗଜପତିକୁ ସର୍ବତ୍ର ଆସନ ଦେଇଛନ୍ତି ସେ ଗଜପତି ଇଏ ବିଶ୍ୱପତିଙ୍କର ଆମର ଗାରୋଇ କ୍ଷେତ୍ର ଗାରୋଇ ବର୍ତ୍ତମାନ ହେଉଛି। ଆଜି ଗଜପତି ଆସି ସାରିଛନ୍ତି ଏବଂ ବାଜା ଯେଉଁଭଳି ଭାବେ ଲାଗୁଛି କେତେ ସୁନ୍ଦର ଲାଗୁଛି। ଧାରମଣୀ କେନ୍ଦ୍ରରୁ ଆପଣଙ୍କୁ କୋଟି ପ୍ରଣାମ କରୁଛୁ ଗଜପତି ମହାରାଜ। ଆପଣ ଆମମାନଙ୍କ ଭିତରେ ଶ୍ରେଷ୍ଠ। ହେଲେ ଏଇ ଝାଡୁ କାର୍ଯ୍ୟଟି ବା ଏଇ ନିମ୍ନମାନର କାମଟିକୁ ଆପଣ ହାତକୁ ନେଇଛନ୍ତି କଣ ପାଇଁ? ଏଇଥିପାଇଁ ଯେ ଯଦି ଗୋଟିଏ ଦେଶର ଗଜପତି ବା ଗୋଟିଏ ରାଜ୍ୟର ଗଜପତି ଏଇ ସାଧାରଣ କାମ କରନ୍ତି ତାହା ହିଁ ସୂଚାଇ ଦେଉଛି ଯେ ଜାତି ଧର୍ମ ବର୍ଣ୍ଣ ଶେଷରେ ନିର୍ବିଶେଷରେ କିଛି ବିଦ୍ୱେଷ ଭାବ ନାହିଁ। ପ୍ରଥମ। ଦ୍ୱିତୀୟ କଥା, ଆମେ ସାଧାରଣ କାମ କଲେ ଆମ ଭିତରେ ବିନମ୍ରତା ଭାବ ପ୍ରକାଶ ପାଏ ଏବଂ ଆମ ଭିତରେ ସମସ୍ତ ଅହଙ୍କାର ଯୋଉ ମୋହ ତାହା ମଧ୍ୟ ବିଲୋପ ହୋଇଥାଏ। ଆମେ ଯଦି ସାଧାରଣ କାର୍ଯ୍ୟ କରିବା ତେଣୁ ବଡ ବଡ ମହାପୁରୁଷ ମାନଙ୍କର ଜୀବନ କାହାଣୀକୁ ଯଦି ଆମେ ଅଧ୍ୟୟନ କରିବା ଦେଖିବା ସେମାନେ ମଧ୍ୟ ସାଧାରଣ କାର୍ଯ୍ୟ। ଆଜି ଠିକ ସେହିପରି ଆମ ପରମ୍ପରା ଅନୁଯାୟୀ ପୁରୀର ରଥଯାତ୍ରା ପରମ୍ପରା ଅନୁଯାୟୀ ଆମ ଗାରୋଇ କ୍ଷେତ୍ରରେ ମଧ୍ୟ ଆମେ ଠିକ ସେହିପରି ଗଜପତି ଅଛନ୍ତି ଏବଂ ସେ ଆସୁଛନ୍ତି ଏବଂ ଆସିଛନ୍ତି ଏବଂ ଦଣ୍ଡାୟମାନ ହୋଇଛନ୍ତି ଏବଂ ସମସ୍ତ ନିଜ ଝିଅକୁ ଆନନ୍ଦ କରୁଛନ୍ତି। ଏହାପରେ ସେ ତାଙ୍କର ଛେରା ପହରା କାର୍ଯ୍ୟ କରିବେ। ଗଜପତିଙ୍କର ଏହି କାର୍ଯ୍ୟ ସମ୍ପାଦନ ପରେ ଅନ୍ୟ କିଛି ସାଧାରଣ କାର୍ଯ୍ୟ ଅଛି, ପୂଜାବିଧି ଅଛି, ତାପରେ ରଥଟଣା। ତେଣୁ 2 ବର୍ଷର ଯୋଉ କୋଭିଡ ଆମକୁ ଯୋଉ ଦୁଃଖ ଦେଇଥିଲା
से दुख भितर भक्त भगवान भितर मैंने चलिए से लक्ष्मीपुर बास जो लक्ष्मी कही आज्ञा परमाण नेता मैंने जीवे किए शिवव्रत दास दयागिरी धारावाही दि जाऊा केन्द्र में आपन टे आस निरंजन सार आमर या भितर मंच उपरक आस देखा सार मैंने केमी अच्छा कारण से निश्चित भाव में 2 मास है मानसिक स्तर में व्यस्त बर्तमान उभय मानसिक और शारीरिक स्तर में 2 दिन है व्यस्त होते धन्यवाद भगवान बाबा उद्धव बाबू देखे मैंने दायित्व देखते से आरक्षी बाहिनी बंधु मान भर अच्छी एवं आम जी महिला ऑफिसर्स मैंने पुरुष ऑफिसर्स मैंने समस्ते जागृत प्रहरी भाई कार्य कौटिना से निश्चित भाव सचेतन आपण मान विशृंखला कौन भाव बरदास्त कहानी शब्द शुणा पदयात्रा ये जो पुलिस इच्छा क्रमे यात्रा भारत क्रमे यात्रा प्रेम क्रमे यात्रा भल पाइबार यात्रा आज पालन आज ये जो सभा देखापी ये जो बामन असुविधा देखापी सरकार देवता मान आसी सरपंच बंधाराणी बेड़ा मजा को कुआसी टिके सुभद्रा रथ पाखु जाऊँ बड़ बड़े रथ पाखु जाऊँ बंधाराणी को अन्य प्रकार अच्छी रथ पाखु जाऊँ
ଭକ୍ତମାନଙ୍କୁ କରନ୍ତି ସମସ୍ତ ଭକ୍ତମାନେ ଉଚ୍ଚତାର ସହିତ ରଥଯୋଗ କରିଛନ୍ତି। ମା ମାନଙ୍କୁ ଚଢ଼କୁ ରଥଯୋଗ ଲାଗେ ଆଗ ପଛ ପାଖ ଦେଖନ୍ତୁ ଗାଈଙ୍କର ବେଶ ହେଉଛି ନିର୍ଦ୍ଦେଶ ମାନିବା ସମସ୍ତଙ୍କର ପ୍ରିୟ। ତେଣୁ ଆଶା କରିବି ସମସ୍ତେ ଛୋଟ ପିଲାମାନେ ଜଗନ୍ନାଥଙ୍କୁ ସ୍ୱାଗତ କରନ୍ତୁ, ରଥଯାତ୍ରାକୁ ସ୍ୱାଗତ କରନ୍ତୁ। ଉତ୍ସାହ ପରେ ଜଗନ୍ନାଥଙ୍କୁ ଦର୍ଶନ କରି ନିଜର ଜଗତକୁ ଧନ୍ୟ କରିବା ସଙ୍ଗେ ସଙ୍ଗେ ମୋକ୍ଷ ପ୍ରାପ୍ତି ହେବା ପାଇଁ ପ୍ରାର୍ଥନା କରନ୍ତୁ। ମା ମାନେ ଆସିକି ଭାଇମାନେ ଆସିକି ହରିଣ ପ୍ରକୃତିତ ହେବା କଥା Jaga